ଅସହ୍ୟ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ପରେ 21ଟି ସହର, 42.2 ଡିଗ୍ରୀ ସହ ସୋନପୁର ସବୁଠାରୁ ଉତ୍ତପ୍ତ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଜି ରାଜ୍ୟରେ 21ଟି ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। 13ଟି ସହରରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। 44.2 ଡିଗ୍ରୀ ସେଲସିୟସ୍ ସହ ସୋନପୁର ସବୁଠାରୁ ଉତ୍ତପ୍ତ ସହର ପାଲଟିଯାଇଛି। ପଶ୍ଚିମ ଓଡ଼ିଶା ସହରଗୁଡ଼ିକ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ପୂର୍ବ କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିଆ ଅଦସ୍ୟ ହୋଇପଡ଼ିଛି। ଭୁବନେଶ୍ୱର କଟକ ପାର 40 ଡିଗ୍ରୀ ଥିଲେ ବି ଗୁଳୁଗୁଳିଆ ନିସ୍ତାର ମିଳିପାରିନାହିଁ। ଆଜି ନୂଆପଡ଼ାରେ 44 ସହର, ସମ୍ବଲପୁର ଓ ଝାରସୁଗୁଡ଼ା 43.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ହୀରାକୁଦରେ ତାପମାତ୍ରା 43.8 ଥିବାବେଳେ ଟିଟିଲାଗଡ଼ରେ ଓ ବଲାଙ୍ଗୀର 43.5 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ହୀରାକୁଦ ତାପମାତ୍ରା 43.8 ଥିବାବେଳେ ଟିଟିଲାଗଡ଼ ଓ ବଲାଙ୍ଗୀର 43.5 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ରାଉରକେଲା ଓ ବରଗଡ଼ 43.5, ସୁନ୍ଦରଗଡ଼ 42.1 ଡିଗ୍ରୀ, ବୌଦ୍ଧ ଭବାନୀପାଟଣା ଓ ଦେବଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 41.7, ମାଲକାନଗିରି ଓ ଭଦ୍ରକ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାର ରହିଲି। ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଜୟ ଜଗନ୍ନାଥ।